ତୋର ହାତ ଧରିଛି ବାପା, ଆଉ କଣ କରିବି? ତୋର ହାତ ଧରିଛି ବାପା, ବାପା। ଯାହାକୁ ପାଖରେ ପାଉଛନ୍ତି ବାପା ବାପା ଡାକି ହାତକୁ ଅଣ୍ଡାଳି ପକାଉଛନ୍ତି, କାଳେ ତାଙ୍କ ପୁଅ ଫେରିଆସିଲା କି। କାକୁତି ମିନତି ହେଉଛନ୍ତି, ମୋତେ ଟିକିଏ ଗାଡ଼ିରେ ବସେଇ ଦିଅ, ଗାଁକୁ ଯିବି। ବାପା, ମୌଳରେ ଗାଡ଼ି ଚଢ଼େଇ ଦିଅ, ମୁଁ ଯିବି। ଆଖିକୁ ଦିଶୁନି, କାନକୁ ଭଲ ଶୁଭୁନି, ଉଠିବାକୁ ଅଣ୍ଟାରେ ଜୁ ମଧ୍ୟ ନାହିଁ। ଏଇ ବୟସରେ ମାଆକୁ ବୋଝ ଭାବି ଆହାର କେନ୍ଦ୍ର ବାରଣ୍ଡାରେ ଛାଡ଼ି ଦେଇ ପଳେଇଛି ପୁଅ। ନିଜ ରକ୍ତ ଧୋକା ଦେବା ପରେ ବୁଢ଼ୀ ମାଆର ସମ୍ବଳ କହିଲେ ଖଣ୍ଡିଏ ବାଡ଼ି ଆଉ କେଇ ଟୋପା ଲୁହ। ଇଏ କୁନ୍ତଳା ପୋଥାଳ, ବୟସ ପ୍ରାୟ 90। ଘର କେତେବେଳେ ଭଦ୍ରକ ମହୁଲିଆ କହୁଛନ୍ତି ତ କେତେବେଳେ କେନ୍ଦ୍ରାପଡ଼ା। ଗତକାଲି ଦିନ ତମାମ ଚାନ୍ଦବାଲି ଆହାର କେନ୍ଦ୍ର ବାରଣ୍ଡାରେ ପଡ଼ି ରହିବା ପରେ ରାତି ହେବାରୁ ସ୍ଥାନୀୟ ଲୋକମାନେ ତାଙ୍କ କଥା ପଚାରି ବୁଝିଥିଲେ। ଆଉ ବୃଦ୍ଧା ଜଣକ ଖନେଇ ଖନେଇ କହିଲେ, ପୁଅ ଅର୍ଜୁନ ଓ ବୋହୂ କାଳୀ ତାଙ୍କୁ ମାଡ଼ ମାରି ଏଇଠି ଛାଡ଼ି ଦେଇ ଯାଇଛନ୍ତି। ବୋହୂ ମାରିଛି ମୁଣ୍ଡ ଗାଲ ମାରିକିରି ଦରବାର କରିଛି ବାପା। ମୁଁ ସେ ମାଉସୀକି ପଚାରିଲି, ସେ କହିଲେ ଆମ ଘର ମହୁଲିଆ। ମୁଁ ସେଇଠୁ ମହୁଲିଆର ମୋର ଯିଏ ଚିହ୍ନା ପରିଚୟ ଲୋକ ଅଛନ୍ତି ତାଙ୍କୁ ଫୋନ୍ ଲଗେଇଲି। ସେମାନେ କହିଲେ ଯେ ତାଙ୍କର ଏଠି କେହି ନିଜର ଲୋକ ନାହାନ୍ତି, ଯିଏ ଅଛନ୍ତି ତାଙ୍କ ପୁଅ ବୋହୂ, ଯଦି ସେ ବୁଢ଼ୀ କେଉଁଠି ଆଣିକି ଛାଡ଼ିଛନ୍ତି ତାହେଲେ ସେମାନେ କେନ୍ଦ୍ରାପଡ଼ାରେ ରହୁଛନ୍ତି, ଆଉ ସେଇମାନେ ଆଣିକି ଛାଡ଼ିଥିବେ। ରାତି ବଢ଼ୁଥିବାରୁ ଆହାର କେନ୍ଦ୍ର କର୍ମଚାରୀ ତାଙ୍କୁ କିଛି ଖାଇବାକୁ ଦେଇଥିଲେ ଓ ଅପେକ୍ଷା କରିଥିଲେ କାଳେ କିଏ ତାଙ୍କୁ ନେବା ପାଇଁ ଆସିଯିବ। କେହି କିନ୍ତୁ ଆସିଲେ ନାହିଁ। କେହି ନ ଆସିବାରୁ ଲୋକମାନେ ପୋଲିସ ଓ ଅଗ୍ନିଶମ କର୍ମଚାରୀଙ୍କୁ ଜଣାଇଥିଲେ, କିନ୍ତୁ ସେମାନେ କୌଣସି ଆଗ୍ରହ ନ ଦେଖାଇବାରୁ ଆମ ପ୍ରତିନିଧି ଏ ସମ୍ପର୍କରେ ତହସିଲଦାରଙ୍କୁ ଜଣାଇଥିଲେ। ଶେଷରେ ତହସିଲଦାରଙ୍କ ପ୍ରଚେଷ୍ଟାରେ ଆମ୍ବୁଲାନ୍ସ ଯୋଗେ ବୃଦ୍ଧାଙ୍କୁ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେପଟେ କେନ୍ଦ୍ରାପଡ଼ା କନ୍ୟାଜୋରରେ ରହୁଥିବା ବୋହୂ କହିଛନ୍ତି, ମେଳା ଦେଖି ଯାଇ ସେ ହଜି ଯାଇଥିଲେ। ଆଇଏସ୍କୁ ଜଣାଉଛି ଏ ବାବଦରେ, ଆଉ ଇଓ ଏନ୍ଏସ୍ସିଙ୍କୁ ବି କହୁଛି, ତାପରେ କ'ଣ ପଦକ୍ଷେପ ନେଉଛନ୍ତି ମୋତେ ଜଣାଇବେ, ନହେଲେ ମୁଁ ତ ନିଜେ ଅଛି ତାକୁ ମନିଟର କରିବି। ମା ପୁଅ ଯାଇଥିଲେ, ମା ପୁଅ ଯାଇଥିଲେ, ମା ପୁଅ କହିଲା ମୁଁ, ମା କହିଲା ମୁଁ ଚାଲିପାରିବିନି, ମା ପୁଅ କହିଲା ଏଇଠି ବସିଥା ମୁଁ ଆସେ। ଆସିଲା ପରେ ପୁଅ ଆଇଲା ବେଳକୁ ଯାତ୍ରା ଟିକେ ଦେଖିଦେଲେ, ଦେଖିକି ଆଇଲା ବେଳକୁ ପୁଅ ମା ନାହିଁ, ଆଉ କେହି ମାରନ୍ତିନି, ତାଙ୍କ ମୁଣ୍ଡ ସେଇଭଳିଆ। ଏମିତି ଛାଡ଼ି ଦେଇପାରିବେନି, ଛାଡ଼ି ଦେବାରେ ଆପଣଙ୍କୁ ଦଣ୍ଡ ମିଳିବ, ସଶ୍ରମ କାରାଦଣ୍ଡ ଅଛି, ଜୋରିମାନା ଅଛି। ଆପଣ ନିଜ ବାପା ମାଆଙ୍କ ଦାୟିତ୍ୱ ନେବାକୁ ବାଧ୍ୟ। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁ ଓ ଭଦ୍ରକ ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଟିଭି।